ଜଗନ୍ନାଥ ଜୟ ଜଗନ୍ନାଥ। ପରମାତ୍ମାଙ୍କର ଦ୍ୱିତୀୟ କଥାମୃତ କୁଟୁମ୍ବ ଆପଣମାନଙ୍କୁ ସ୍ୱାଗତ। ମା ମାନେ ବାବା ମାନେ, ଆଜି ସୁନ୍ଦର ଭାବରେ ପରମାତ୍ମା କହିଲେ, ହେ ମନ ସତରୂପା, ଆରେ ମୁଁ ତୁମର ଅଧୀନସ୍ଥ ହେଇଛି, ତୁମେ ମୋର ଅଧୀନ ହେଇନ। କାହିଁକି ନା ତୁମ କଥାରେ ଏତେ ଚୁମ୍ବକୀୟ ଶକ୍ତି ଥିଲା, ଏତେ ଆକର୍ଷଣ ଥିଲା ତୁମ ଭକ୍ତିରେ, ମୁଁ ସ୍ୱତଃ ଭାବରେ ବୈକୁଣ୍ଠକୁ ପରିତ୍ୟାଗ କରି ତୁମ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବିବଶ ହେଇଗଲି। ତେଣୁ ଆଜି ତମେ କ'ଣ ମାଗିବା କଥା ମୋତେ ମାଗ। ମା ମାନେ ଆପଣମାନେ ବିଚାର କରନ୍ତୁ, ସତ୍ୟ ଯୁଗର କଥାକୁ ଆପଣମାନେ ଆଖି ଆଗକୁ ଆଣନ୍ତୁ, ବର୍ତ୍ତମାନ କଳି ଯୁଗର କଥାକୁ ଆପଣମାନେ ଆଖି ଆଗକୁ ଆଣନ୍ତୁ। ଯଦି କାହାକୁ 5 କୋଟି ଟଙ୍କା ଦିଆଯାଏ, ତାକୁ ପଚରାଯିବ, ଆଉ 1 କୋଟି ଟଙ୍କା ଦେବି, ତୁ ଭଗବାନ କିଛି ମାନ ନା, ଭଗବାନ ବୋଲି କିଛି ଚିନ୍ତା କର ନା, ସେ ଭଗବାନଙ୍କୁ ଆଜ୍ଞା ପରିତ୍ୟାଗ କରିଦେବ, ପଛେ ଟଙ୍କାକୁ ପରିତ୍ୟାଗ କରିପାରିବ ନାହିଁ, ମୋହକୁ ପରିତ୍ୟାଗ କରିପାରିବନି, ବରଂ ଭଗବାନଙ୍କୁ ପରିତ୍ୟାଗ କରିପାରିବ। ସିଏ ଚିନ୍ତା କରିପାରୁନି, ଏ ସଂସାରକୁ ଆସିଲା ପରେ ଜୀବ କେତେ ଦିନ ରହିବ, ଯିବାକୁ ଆସିଛି ବୋଲି ନାମ ଆର ଜୀବ, ନାମ ଆର ଜୀବ, ଯିବା ଆସିବାରେ ତ ଲଗାଇଛି ଭାବ, ଇଏ ଜୀବ ନିଶ୍ଚିନ୍ତ ଭାବରେ ଯିବ, ଆ ନାଁଟା ଯିବ, ଇଏ ନିଶ୍ଚିନ୍ତ ଭାବରେ ଯିବ, ଇଏ ଯିବା ଆସିବା କରେ ବୋଲି ଆ ନାଁଟା ହଉଛି ଯିବ। ଏ କଥା ଯଦି ସତ୍ୟ, ଏ କଥାକୁ ଆଖି ଆଗରେ ରଖି ମନୁଷ୍ୟ ଜାଣିଛି ଏ କଥା ସତ୍ୟ, ମାତ୍ର ଭୋଗ ପ୍ରତି, ମୋହ ପ୍ରତି, ଆଭିଜାତ୍ୟ ପ୍ରତି, ପ୍ରତିଷ୍ଠା ପ୍ରତି, ପ୍ରତିପତି ପ୍ରତି ଏତେ ମାତ୍ରାରେ ଆକର୍ଷିତ ହେଉଛି, ଯଦ୍ୱାରା କି ଏ ସଂସାର ଚକ୍ରରେ ନିଜକୁ ନିଷ୍ପେଷିତ କରି କରି ପରିଶେଷରେ ମୃତ୍ୟୁବରଣ କରିସାରିବା ପରେ ଭଗବତୀୟ କର୍ମ ଜୀବନ ଭିତରେ କିଛି କରିନଥିବାରୁ ଆଜି ଶେଷ ସମୟରେ ଜୀବନ ଯାପନ ଶୈଳୀର ଯେଉଁ ସ୍ୱତନ୍ତ୍ରତା ଆପଣମାନେ ସମସ୍ତେ ଅନୁଭବ କରିଥିବେ ମା ମାନେ। କିନ୍ତୁ ଏତେ ବଡ଼ ରାଜା ହେଇ, ଏତେ ବଡ଼ ଅଧୀଶ୍ୱର ହୋଇ ସବୁକୁ ପରିତ୍ୟାଗ କରିଦେଲେ, ଦେଖନ୍ତୁ ପାର୍ଥକ୍ୟ କ'ଣ ରହୁଛି ଆମେ ଆଉ ସେମାନଙ୍କ ଭିତରେ, ସେମାନେ ଆଉ ଆମମାନଙ୍କ ଭିତରେ। ସତ୍ୟ ଯୁଗରେ ରାଜା ମନୁ ଆଉ ଏ ଯୁଗରେ ଆମେମାନେ, ଆମ ଭିତରେ କେତେ ପାର୍ଥକ୍ୟ ରହୁଛି। ଯଦି ସେ କଥାକୁ ଆମେ ଅନୁକରଣ କରନ୍ତେ, ସେ କଥାକୁ ଯଦି ଅନୁସରଣ କରନ୍ତେ, ତାର ପଶ୍ଚାତ୍ତାପନ କରନ୍ତେ, ତାହେଲେ ଜୀବନ ମଧ୍ୟ ଆମର ମଧୁମୟ ହେଇଯାଆନ୍ତା, ଏ ଜୀବନ ମଧୁମୟ ହେଇଯାଆନ୍ତା। ସେଦିନ ମନୁକୁ ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀହରି କହିଲେ, କହିଲେ ମନୁ ମୁଁ ଦବା ପାଇଁ ପ୍ରସ୍ତୁତ, ତମେ ମାଗିବା ଡେରି କରୁଛ, ମୁଁ ପ୍ରସ୍ତୁତ ଅଛି ଦବା ପାଇଁ, କିନ୍ତୁ ତମେ ନବା ପାଇଁ ବ୍ୟଗ୍ର ହଉନ, କ'ଣ ଚାହୁଁଛ? ହାତ ଯୋଡ଼ିଦେଲେ ମନୁ, କହିଲେ ପ୍ରଭୁ ଆଉ କ'ଣ ଦରକାର? ହେ ସର୍ବେଶ୍ୱର, ଆପଣ ତ ସବୁ ଜାଣନ୍ତି, ଆପଣଙ୍କ ଅନ୍ତର୍ଯ୍ୟାମୀ ଠାକୁର, ମୁଁ କ'ଣ ପାଇଁ ଆପଣଙ୍କୁ ଆରାଧନା କରିଛି ମୋତେ ପୁଣି କହିବାକୁ ପଡ଼ିବ? ଠିକ୍ ଅଛି ପ୍ରଭୁ, କାହିଁକି ନା ଭକ୍ତକୁ ମର୍ଯ୍ୟାଦା ଦେବା ପାଇଁ ଆପଣ ପ୍ରତ୍ୟେକ ଯୁଗରେ, ପ୍ରତ୍ୟେକ ସମୟରେ ଏହିଭଳି କାର୍ଯ୍ୟ କରିଥାନ୍ତି, ଆପଣ ଦେବେ ନା? ନିଶ୍ଚିନ୍ତ ହେ ମନୁ, ମୁଁ ନିଶ୍ଚିନ୍ତ ଦେବି। ଠିକ୍ ଅଛି ପ୍ରଭୁ, ସୁନ୍ଦର ଭାବରେ ହାତ ଯୋଡ଼ି ମାଗୁଛନ୍ତି କିଏ ସେନା ମନୁ ଆଉ ସତରୂପା। ଦାନ ଶିବ ମନି କୃପା ନିଧି, ନାଥ କହ ସତି ଭାଉ, ଚାହୁଁ ତୁମି ସମାନ ସୁତ, ପ୍ରଭୁ ସନ କବନ ଦୁରାଉ, ପ୍ରଭୁ ସନ କବନ ଦୁରାଉ। କହିଲେ ପ୍ରଭୁ ମୋର ରାଜ୍ୟ ଦରକାର ନାହିଁ, ମୋର ଇନ୍ଦ୍ର ଆସନ ଦରକାର ନାହିଁ, ମୋର ଭଗବାନ ଦରକାର ନାହିଁ, ମୋର ଆଭିଜାତ୍ୟ ପ୍ରତିଷ୍ଠା, ପ୍ରତିପତି, ମର୍ଯ୍ୟାଦା ଏସବୁର ଆବଶ୍ୟକତା ନାହିଁ ପ୍ରଭୁ। ତାହେଲେ ଆବଶ୍ୟକ କ'ଣ ମନ? ଆବଶ୍ୟକ ହେଉଛନ୍ତି ଆପଣ, ଆପଣ ଥିଲେ ମୋର ସବୁ ଅଛି, ଆପଣ ନଥିଲେ ମୋର କିଛି ନାହିଁ, କାହିଁକି ନା ଆପଣ ହେଉଛନ୍ତି ବିଶ୍ୱବ୍ରହ୍ମାଣ୍ଡର ମାଲିକ। ମାଲିକକୁ ପାଇଯିବା ମାନେ ଇଏ ବିଶ୍ୱବ୍ରହ୍ମାଣ୍ଡକୁ ପାଇଯିବା, ଯିଏ 5 ଏକର ସମ୍ପତ୍ତିର ମାଲିକ, ସିଏ ଯଦି ଆପଣଙ୍କର ହେଇଗଲା, ତାହେଲେ ସେ 5 ଏକର ସମ୍ପତ୍ତି ବି ଆପଣଙ୍କର ହେଇଗଲା। ତେଣୁ ହେ ମହାପ୍ରଭୁ, ଆପଣ ହିଁ ମୋର ଦରକାର, ଆପଣ ହିଁ ମୋର ଦରକାର। କିନ୍ତୁ କେମିତି ଦରକାର, ନା କେମିତି କାମ ନୁହଁ, ନା ଆପଣଙ୍କୁ ମୁଁ ପୁଅ ଭାବରେ ଚାହୁଁଛି, ଆପଣ ମୋ କୋଳରେ ଗୋଟେ ଛୋଟିଆ ଶିଶୁ ହୋଇ ବିହାର କରିବେ, ମୁଁ ଆପଣଙ୍କୁ ଛାତିରେ ଟିକେ ଲଗେଇବି, ମୁଁ ଆପଣଙ୍କୁ ଟିକେ ଗେଲ କରିବି, ମୁଁ ଟିକେ ଆପଣଙ୍କ ସହିତ ଖେଳିବି, ମୁଁ ଟିକେ ଆପଣଙ୍କ ସହିତ ହସିବି, ଆପଣଙ୍କୁ ମୁଁ ପୁତ୍ର ରୂପରେ ପାଇବାକୁ ଚାହେଁ ପ୍ରଭୁ। ଆପଣଙ୍କ ଭଳିଆ ଲୋକଟିଏ ଦରକାର, ଆପଣଙ୍କ ଭଳିଆ ପିଲାଟିଏ ଦରକାର, ଆପଣଙ୍କ ଭଳିଆ ଶିଶୁଟିଏ ଦରକାର। ଭଗବାନ ଶ୍ରୀହରି ଟିକେ ହସିଲେ, କହିଲେ ମନୁ ସତରୂପା, ଆରେ ମୁଁ ତ ମୋର ତୁଳନା, ମୁଁ ତ ନିଜେ ମୋ କଥାକୁ ଜାଣିପାରେ ନା, କିଏ କେତେ ବାଇଆ ହେଇଛନ୍ତି, କେତେ ପାଗଳା ହେଇଛନ୍ତି ସେମାନେ କହିପାରନ୍ତି ନାହିଁ,
मो कथा मु मते जानि पारेनी काहे कि ना दिने विचार कली मो पादरु एमिति कोन मकरंग झरुची समते पाइबा पई आनंदित होचंती समते पाइबा पई पागल हि जाउचंती मु सदिन कोन कली ना गोटे छोटिया रूपटी हे गली छोटिया शिशुटी हे गली गोटे बरपत्र आकृति जेडी किटिए सेडी किटि आकृति रही गली गोटे बट पत्र उपरे शयन कली कोन कली जानिछ करार बिंदे नपदार बिंदम मुखार बिंदे नविनिवेशयंतम बटास्य पत्र स्यपोटे सयानं बार मुकुंदन मनसास्मरामि मु सेदिन मो बाम गोडर वृद्धांगु इकानी पाटिके भरी करी जेतेबेले चुचुमिबाकु लागिली ना जानी पारिलेनि से पादरे कौन अच्छी मु मो कथा जानी पारे ना तेणु हे मनु आरे मु तो मोर तुलना मोरी भैया पिलाटा कोठु तते देबी मु एमिति करि पारिबिनि बाध्य होई मु तुम पाखकु जीवि मु स्वयं तुम कोरे जन्म हेबी हेले मनु ये जुगरे यह संभव हेइ पारिब नाही आसिब त्रेतया जुग एहि त्रेतया जुगरे तुमे दशरथ होई सूर्य वंशरे जन्म ग्रहण करिब आउ ये सतरूपा कौशल्या ही जन्म ग्रहण करिवे पृथ्वीर भार को श्वास करिबा पाई धर्म को रक्षा करिबा पाई दुष्ट माम को विनाश करिबा पाई एवं धर्म को स्थापन करिबा पाई मु तुमरी कोरे जन्म हेबी तुमरी कोरे जन्म हेबी मु तुमरी कोरे जन्म हेबी गदगद हे गले केसा मनु आ सत रूपा हे प्रभु डेरी हो पछे आपन को तो पुत्र भाव रे आमे टिके कोरे धरि पारिबु ना आपन को तो टिके देखि पारिबु ना आपन कर उपस्थिति के प्रति के अनुभव करि पारिबु ना केते बड़ कृपा कले महाप्रभु आपन कर जय हो महाप्रभु आपन कर जय हो आपन कर जय हो जय जय जगन्नाथ चढ़ी नंदी गोसरथ अंतर्ज्यामी अंतर्गत बारता जान दुखी जना इले दुख केबे नु हमी मुख दुख एड़ी सुख ताको दियो प्रमाणे सही प्रभु नुह की तुम्हे दुखी जना इले दुख न सुन एवे सही परमात्मंकर दिव्य लीला को सुंदर भाव रे उपस्थापन करबा आगो को कथा जारी रहिबे आसंतु आगामी कथा वस्तु उपरे नजर रखिबा पूर्वरु आज भगवान कर श्री चरण अरविंद रे लय रखी कहिबा जय जगन्नाथ जय जगन्नाथ जय जगन्नाथ नुवा अपडेट जानिबा पई सब्सक्राइब करंतु आम चैनल को हाँ लाइक कमेंट्स एवं शेयर करिया को भूलिबेनी न्यूज अल्फाज़।